ସାର୍ କଂଗ୍ରେସ ପ୍ରାର୍ଥୀଙ୍କ ଦେହାନ୍ତ ପରେ ଆପଣଙ୍କ ଉପରେ ଦଳ ପୁଣି ଭରସା କରିଛି ଏବଂ ଆପଣଙ୍କୁ ନିର୍ବାଚନ ମଇଦାନରେ ଛିଡ଼ା କରିଛି, କ'ଣ ରହିବ ପ୍ରାଥମିକ ପ୍ରତିକ୍ରିୟା? ଏଥିପାଇଁ ମୁଁ କଂଗ୍ରେସ ଉପରେ କୃତଜ୍ଞ। ରାଜ୍ୟ କଂଗ୍ରେସ ସଭାପତି ନିରଞ୍ଜନ ପଟ୍ଟନାୟକ, କାର୍ଯ୍ୟକାରୀ ସଭାପତି ପ୍ରଦୀପ ମାଝି, ଚିରଞ୍ଜୀବ ବିଶ୍ୱାଳ ଏବଂ ବରିଷ୍ଠ ବିଧାୟକ ସୁରେଶ କୁମାର ରାଉତରାୟ, ଯେଉଁ କମିଟି ଚୟନ କମିଟି ଥିଲା, ମୁଁ PCC ଉପରେ କୃତଜ୍ଞ ଏବଂ AICC ଉପରେ କୃତଜ୍ଞ ଯେ ସେମାନେ ମୋତେ ବିଶ୍ୱାସ ନେଲେ ଏବଂ PPL ନିର୍ବାଚନ ମଣ୍ଡଳୀ ଲଢ଼ିବାକୁ ସୁଯୋଗ ଦେଇଛନ୍ତି। ଅଜିତଙ୍କ ପାଇଁ ଦଳ ଏକାଠି ନିର୍ବାଚନ ଲଢ଼ୁଥିଲା, ଆପଣଙ୍କ ପାଇଁ ଦଳ କେତେ ଏକାଠି? ଅଜିତ ବାବୁଙ୍କ ବ୍ୟୟ ଉପରେ ତ ଦଳ ଭାଙ୍ଗି ଯାଇନି, ସେଇ ଲୋକମାନେ ଅଛନ୍ତି, ସେମାନେ ଏକାଠି ହୋଇକି ଲଢ଼ିବା ପାଇଁ ପ୍ରତିଶ୍ରୁତି ଦେଇଛନ୍ତି ଏବଂ ସେମାନେ ହିଁ ମୋତେ ପ୍ରାର୍ଥୀ କରିଛନ୍ତି। PPL କଂଗ୍ରେସରେ ଯେଉଁମାନେ ଅଜିତ ବାବୁଙ୍କ ସାଙ୍ଗରେ ଥିଲେ ସେଇମାନେ ହିଁ ମୋତେ ପ୍ରାର୍ଥୀ କରିବା ପାଇଁ ମୋତେ ସ୍ୱୀକୃତି ଦେଇଛନ୍ତି। PPL ଡେଲାଙ୍କ ପାଇଁ ଆପଣଙ୍କ ମୁଖ୍ୟ ମୁଦ୍ଦା କ'ଣ ରହିବ? ମୁଦ୍ଦା ବହୁତ ଅଛି, ମୁଦ୍ଦା ବର୍ତ୍ତମାନ କେବଳ PPL ଡେଲାଙ୍କ ପାଇଁ ନୁହେଁ, ଓଡ଼ିଶାର 21 ବର୍ଷର ଶାସନ, 14 ମସିହାର ପୂର୍ବ ଭାଷଣ ଏବଂ 14 ମସିହା ପରେ ମୋଦିଙ୍କର କେନ୍ଦ୍ରୀୟ ସ୍ତରରେ ଯେଉଁ ଗଣତନ୍ତ୍ରକୁ ନଷ୍ଟ କରିସାରିଲେଣି, ସେସବୁ ଇସ୍ୟୁ ତ ଇସ୍ୟୁ ଅଛି, କିନ୍ତୁ ତାପରେ ଏଠି ଯେଉଁ ବ୍ୟାପକ ଦୁର୍ନୀତି, ଡେଲାଙ୍ଗ PPLର ବ୍ୟାପକ ଦୁର୍ନୀତି, ଯାହା ଏଠି ଡେଭଲପମେଣ୍ଟ ହୋଇଥିଲା କଂଗ୍ରେସ ସମୟରେ ହୋଇଥିଲା ଡେଲାଙ୍ଗ PPLରେ, ଆଉ ତାପରେ କୌଣସି ସେଭଳି ଆଖିଦୃଶିଆ କାମ ହୋଇନାହିଁ। ବିଶେଷତଃ ଶିକ୍ଷାର କିଛି ହୋଇନି, ସ୍ୱାସ୍ଥ୍ୟର କିଛି ହୋଇନି, ସବୁଠୁ ବଡ଼ ସମସ୍ୟା ହେଉଛି ଏଗ୍ରିକଲଚର। ଏଗ୍ରିକଲଚର ଯେଉଁଟାକୁ ଡେଲାଙ୍ଗ PPLଟାକୁ ଆମର ଗ୍ରୀନ ବେଲ୍ଟ ବୋଲି କହୁଥିଲେ, ସେଠି ଆମର କୃଷି ଅଧିକାରୀ ଏଠି ରହୁନାହାନ୍ତି। ବର୍ତ୍ତମାନ କୋଅପରେଟିଭ ସେକ୍ଟର ଯେଉଁଟାକୁ ଏଠି ଡେଭଲପ୍ କରାହୋଇଥିଲା, ଆପଣଙ୍କର ଡେଲାଙ୍ଗର ପୂର୍ବତନ ଚେୟାରମ୍ୟାନ୍ ସତ୍ୟବାଦୀ ସ୍ୱାଇଁ ଥିଲେ, ପୁରୀ ନିମାପଡ଼ା କୋଅପରେଟିଭ ବ୍ୟାଙ୍କ ଏବଂ ପୁରୀ ଜିଲ୍ଲାରେ କୋଅପରେଟିଭ ସଂସ୍ଥାଟାକୁ ଡେଭଲପ୍ କରାହୋଇଥିଲା, ସେଇଟାକୁ ପୁରା ଧ୍ୱଂସ କରିସାରିଲେଣି। ଏମାନେ ଏଗ୍ରିକଲଚରାଲ ସେକ୍ଟରଟାକୁ ଧ୍ୱଂସ କରିସାରିଲେଣି, ଫରେଷ୍ଟ ସେକ୍ଟରଟାକୁ ଧ୍ୱଂସ କରିସାରିଲେଣି, ମାନେ ସେ କୌଣସି ଆଡମିନିଷ୍ଟ୍ରେଟିଭ ଲାଇନ୍ଟାକୁ ପୁରା ସମ୍ପୂର୍ଣ୍ଣ ଧ୍ୱଂସ ହୋଇଗଲାଣି, ଯେଉଁଗୁଡ଼ାକ କି ତାକୁ ଡେଭଲପ୍ କରିବା କଥା ଗୋଟେ ଜେନେରାଲ ଇସ୍ୟୁ ଏବଂ ଏଠି କୃଷକଙ୍କର ସମସ୍ୟା ଅନେକ ଅଛି, ସେଇଟା ମଧ୍ୟ ଗୋଟେ ଇସ୍ୟୁ। ଆଉ ଗୋଟେ ବଡ଼ ଇସ୍ୟୁ ଆମର ରହିବ ଯେ ମାନେ ଏଇଟାକୁ ଜାତୀୟକରଣ ବା କରିବା ପାଇଁ କୌଣସି ଡେଲାଙ୍ଗ PPLର ଟୁରିଷ୍ଟ ଏରିଆଟାକୁ ଡେଭଲପ୍ କରୁନାହାନ୍ତି। ଆମର ଏଠି ଗୋଟେ ଅଛି ଅରାଗଡ଼ ପାହାଡ଼, ବୌଦ୍ଧ ପାହାଡ଼, ସେଠି କୁନ୍ତେଶ୍ୱର ମହାଦେବ, ବଣି ବକ୍ରେଶ୍ୱର, ତରା ପୋଖରୀ, ଏମିତି ଗୁଡ଼ାଏ ଜାଗା ଅଛି ଯେଉଁଟାକି ଆମର ଏଠି ଆମେ ଚାହୁଁଛୁ ତାକୁ ଗୋଟେ ହବ୍ କରିବୁ, ଟୁରିଜିମ୍ ହବ୍, ଯେଉଁଟା କୌଣସି ପ୍ରକାରର ତାକୁ ରାଜ୍ୟ ସରକାର ଦୃଷ୍ଟି ଦେଉନାହାନ୍ତି। ଆମର ବିଶ୍ୱନାଥ ପାହାଡ଼ ଅଛି, ଯେଉଁ ଯେଉଁ ଜାଗା ଅଛି PPL ଅଞ୍ଚଳରେ ମଧ୍ୟ ଚାନ୍ଦୁଆ ଶିଳ୍ପ ଅଛି, ଏମିତି ଅନେକ ଜିନିଷ ଅଛି ଯେଉଁଟାକି ଟୁରିଷ୍ଟ ସେକ୍ଟରରେ PPL ଡେଲାଙ୍ଗର ଯେଉଁଟା ମହତ୍ତ୍ୱପୂର୍ଣ୍ଣ କାର୍ଯ୍ୟ, କୌଣସି ଏଇ ଯେଉଁ 20 ବର୍ଷ ଭିତରେ ସରକାର ଦୃଷ୍ଟି ଦେଇନାହାନ୍ତି। ସବୁଠୁ ବଡ଼ କଥା ହେଉଛି କରୋନା କଟକଣା ଭିତରେ ସବୁ ରାଲି ବନ୍ଦ କରାଯାଇଛି, କେମିତି ଲୋକଙ୍କ ପାଖକୁ ଯିବ, ଲୋକଙ୍କ ପାଖରେ ପହଞ୍ଚି ସମ୍ପୂର୍ଣ୍ଣ କରୋନା କଟକଣା ମାନିକି ଯିବ, ଯାହା ଗାଇଡ଼ଲାଇନ୍ ସରକାରଙ୍କର ଅଛି, ପୁରା ମାସ୍କ, ସାନିଟାଇଜର, କମ୍ ସଂଖ୍ୟାରେ ଲୋକ, ଡୋର୍ କ୍ୟାମ୍ପେନିଂ କରିବୁ ଲୋକଙ୍କ ପାଖକୁ ଯିବ। ହାତ ଚିହ୍ନକୁ କ୍ଷମତାକୁ ଆଣିପାରିବେ ବିଶେଷ ହାତ ଚିହ୍ନକୁ କ୍ଷମତା ଆଣିବାଟା ହେଉଛି ସେଇଟା ହେଉଛି PPL ଡେଲାଙ୍ଗ ଜନସାଧାରଣ ଡିସାଇଡ଼ କରିବେ। PPL ଡେଲାଙ୍ଗରେ ଜନସାଧାରଣ ଡିସାଇଡ଼ କରିବେ ଯେ କେଉଁ ଚିହ୍ନ କେଉଁ ପ୍ରାର୍ଥୀ ତାଙ୍କୁ କ'ଣ ସମସ୍ୟାର ସମାଧାନ କରିବ ବା ତାଙ୍କ ପାଇଁ ଯୋଗ୍ୟ ହେବ, ସେଇଟା ସେମାନଙ୍କ ଉପରେ ଛାଡ଼ି ଦିଅନ୍ତୁ, ଜନସାଧାରଣଙ୍କ ଉପରେ। ନାମାଙ୍କନ ସେମାନେ ସୋମବାର ଆସନ୍ତା ପରଦିନ 26 ତାରିଖ ସୋମବାର ଦିନ ନାମାଙ୍କନ କରିବାକୁ।